কাউন্সিলর মিনিস্টার আমি যাচ্ছি আমার সেক্স ভিডিও করি ধর্মেন্দ্র সাহুঙ্ক পত্নীଙ୍କୁ ব্ল্যাকমেইল করুথিলে কি সমীর ধর্মেন্দ্র সাহুଙ୍କ স্ত্রীଙ୍କୁ কোল্ড ড্রিঙ্কস দেই বেহোশ করিথিবা ইয়ে বিন্দাস চিনু কিয়ে ধর্মেন্দ্রଙ୍କ পত্নী কল রিসিভ করু নথুবারু বিন্দাস চিনু মাধ্যমରେ ধমকাই থিলে কি সমীর କାହିଁକି ଚୁପ୍ କମିଶନରେଟ୍ ପୁଲିସ ଯେଉଁମାନଙ୍କ ନାଁ ନେଇଛନ୍ତି ଧର୍ମେନ୍ଦ୍ର କାହିଁକି ସେମାନେ ଆସୁନାହାନ୍ତି ତଦନ୍ତ ପରିସରକୁ ଭାଇରାଲ ଅଡିଓର ସାଙ୍ଘାତିକ ତଥ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ ଛିଡ଼ା କରିଛି କାଠଗଡ଼ାରେ ମୃତ୍ୟୁ ପୂର୍ବରୁ ସାମ୍ବାଦିକ ଅକ୍ଷୟ ନାୟକଙ୍କ ସହ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ମୃତ ଧର୍ମେନ୍ଦ୍ର ସାହୁଙ୍କ ବାର୍ତ୍ତାଳାପ ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି ତାଙ୍କର ମୃତ୍ୟୁ ହେଲେ ତାଙ୍କ ପତ୍ନୀ ସମୀର ଦାସ ବିନ୍ଦାସ ଚିନୁ ଓ ଅନ୍ୟମାନେ ଦାୟୀ ରାଜୁ ନାୟକ ନାତୁଣୀ ଆଉ ଇଏ ଟୁଲୁ ଏଇ ପାଞ୍ଚ ଜଣ ପାଇଁ ମୁଁ ଦିଲ୍ଲୀରେ ଚାଲିଲି ପାଞ୍ଚ ଅଂଶରେ ଚାଲିଲି ଏହି ଅଡିଓ ଭାଇରାଲକୁ ଚାରିଦିନ ବିତିଲାଣି ହେଲେ କମିଶନରେଟ୍ ପୁଲିସ ଚୁପ୍ ଅଡିଓରେ ଧର୍ମେନ୍ଦ୍ର ସାହୁ ଏକଥା ବି କହିଛନ୍ତି ବିନ୍ଦାସ ଚିନୁ ନିଶା ଦେଇ ତାଙ୍କ ପତ୍ନୀଙ୍କୁ ବେହୋସ କରିଥିଲେ ମନ୍ତ୍ରୀ ସମୀର ଦାସ ତାଙ୍କ ସହିତ ସମ୍ପର୍କ ରଖି ତାର ଭିଡ଼ିଓ ସୁଟିଂ କରାଇଥିଲେ ସେ ଭିଡ଼ିଓ ମାଧ୍ୟମରେ ବ୍ଲାକମେଲ୍ ବି କରୁଥିଲେ ତାଙ୍କ ପତ୍ନୀଙ୍କୁ ସେପଟେ ସାମ୍ବାଦିକ ଅକ୍ଷୟ ନାୟକଙ୍କ ଏପର୍ଯ୍ୟନ୍ତ ବୟାନ ରେକର୍ଡ କରିନାହିଁ କମିଶନରେଟ୍ ପୁଲିସ ଅଡିଓ କି ମୋବାଇଲ ବି ଯାଞ୍ଚ ପାଇଁ ପଠାଯାଇ ନାହିଁ ଏପଟେ ପୁରା ଘଟଣାକୁ ସାମ୍ନାକୁ ଆଣିବା ପରେ ସାମ୍ବାଦିକ ଅକ୍ଷୟ ନାୟକଙ୍କୁ ମନ୍ତ୍ରୀଙ୍କ ଲୋକ ଧମକାଉଥିବାର ସେ ଅଭିଯୋଗ କରିଛନ୍ତି କେତେଜଣ ଅସାମାଜିକ ବ୍ୟକ୍ତିମାନଙ୍କୁ ବିଜେଡି ତରଫରୁ ପ୍ରବଚନ ଦିଆଯାଉଛି ମୁଁ ଯେଉଁଠି ବସୁଛି ଯେଉଁଠି ଚାଲୁଛି ଯାଉଛି ଆସୁଛି ବିଭିନ୍ନ ମଦ୍ୟପାନ କରି ନିଶାଳି ବ୍ୟକ୍ତିମାନେ ମୋତେ ଆକ୍ଷେପ କରି ଗାଳି ମନ୍ଦ କରୁଛନ୍ତି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ମୁଁ କାଲି ନିମାପଡ଼ା ଥାନା ଆଇଆଇସିକୁ ସୂଚନା ଦେଇଥିଲି ସେପଟେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନାଁ ଅଡିଓରେ ଆସିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ ସେ ସାତ ନାଁ ଯେଉଁ କହୁଛନ୍ତି ଏଥିରୁ ସେ ଅଡିଓରେ ସମୀର ରଞ୍ଜନଙ୍କ ଦାସ ବାର ବାର ନେଇଛନ୍ତି ଏବଂ ଇଏ ମନ୍ତ୍ରୀ ମୋତେ ମାନସିକ ନିର୍ଯାତନା ଦେଉଛନ୍ତି ଏଭଳି କଥା ସେ ବାର ବାର କହିଛନ୍ତି ତେଣୁ ତାଙ୍କ ମୃତ୍ୟୁ ପାଇଁ ଇଏ ହିଁ ଦାୟୀ ଇଏ ପ୍ରମାଣ ସବୁଠୁ ବଳିଷ୍ଠ ପ୍ରମାଣ ପୋଲିସ ଦ୍ୱାରା ନିରପେକ୍ଷ ତଦନ୍ତ କେବେ ସମ୍ଭବ ହେବ ନାହିଁ କାରଣ ଅଭିଯୁକ୍ତ ଯେତେବେଳେ ଜଣେ ଉଚ୍ଚ ପଦାଧିକାରୀ ତେଣୁ ପୋଲିସ କେବେ ତାଙ୍କୁ ସ୍ପର୍ଶ କରିପାରିବ ନାହିଁ କୋର୍ଟ ପରିଚାଳନାରେ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଅନୁସନ୍ଧାନ କରନ୍ତୁ କାହିଁକି ତଦନ୍ତ ପରିସରକୁ ଆସୁନାହାନ୍ତି ମନ୍ତ୍ରୀ ସମୀର ଦାସ କିଏ ଏଇ ବିନ୍ଦାସ ଚିନୁ କାହିଁକି ତାଙ୍କୁ ଜେରା କରୁନି ପୁଲିସ ନିରପେକ୍ଷ ତଦନ୍ତ ହେବ ନା ସମୀର ସୁରକ୍ଷା ଅଭିଯାନକୁ ଜୋରଦାର କରିବ କମିଶନରେଟ୍ ପୁଲିସ ନିମାପଡ଼ାରୁ ଆଦିତ୍ୟ ରାଉତଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍